ହ୍ୟାଲୋ, ହାଏ, ନମସ୍କାର, welcome to FS blog. ସକାଳ ବାଜିଛି 8ଟା। ନିଦ ଠିକ ସେ ଭାଙ୍ଗିନି, କିନ୍ତୁ ଆମ ଭଉଣୀଙ୍କ ଫୋନ ପଳେଇ ଆସିଲା, ମୁଁ ବ୍ରହ୍ମପୁରରେ ଅଛି, ଜଲ୍ଦି ଆସ, ମତେ ନେଇକି ଯିବୁ। ଏମିତି ବି ଆମ ଭଣଜା ଦେହ ଖରାପ। ତ ମୁଁ ଭାବିଲି, ଚାଲ ସକାଳୁ ଯିବା। ମୌସମ ବହୁତ ହି ବଢିଆ ଥିଲା। ଅକ୍ଷୟକୁ ଡାକିଲି, ଆମ ସାନ ଭାଇକୁ, ଚାଲ ମିଶିକି ଯିବା। କାହିଁକି ନା ଲଙ୍ଗ, ମାନେ ଆପ୍ରୋକ୍ସିମେଟ 60-70 କିମି ହେଇଯିବ, ତ ଏକା ଯିବାକୁ ବହୁତ ହି ବିରକ୍ତ ଲାଗିବ। ଏମିତି ମୋର ସବୁଠୁ ବଡ ଟେନସନ ହେଲା ବ୍ରହ୍ମପୁର ଯିବ ମାନେ ଟ୍ରାଫିକ। ଭାଇ, ଭୁବନେଶ୍ୱରରେ ଗାଡି ଡ୍ରାଇଭ୍ କରିବ, କିଛି ଲାଗିବନି, କିନ୍ତୁ ବ୍ରହ୍ମପୁରରେ ଭାଇ, ସିରିୟସଲି ଟେନସନ ହେଇଯାଏ ମୁଁ। ଚାଲ, ବ୍ରହ୍ମପୁରରେ ବର୍ତ୍ତମାନ ତ ପହଞ୍ଚି ଯାଇଛେ। ବର୍ତ୍ତମାନ ଯିବା ତାଙ୍କ ଘରକୁ। କିନ୍ତୁ ନା, ଭଣଜା ମହାଶୟ ଗଲା ବେଳକୁ ଶୋଇଥିଲେ। ଦେଖିଲୁ ଶୋଇଛନ୍ତି। ପୁଣି ତାଙ୍କୁ କହିଲୁ, କଣ ଏତେ ଲେଟ୍ ହେଲାଣି, ଶୋଇଛ? ସେ କହିଲେ, ନାଇଁ, ସେ ବ୍ଲେଡରେ ହାତ କାଟି ଦେଇଛି। ତ ମୁଁ କହିଲି, ଠିକ ଅଛି। ବହୁତ ହି ଜୋରସେ ସେ କାଟି ଦେଇଛି ଆଉ କାନ୍ଦି କାନ୍ଦି ଶୋଇଥିଲା। ତାକୁ ଉଠେଇଲୁ, ଉଠେଇକି ପୁଣି ସେ ରେଡି ହେଲା। ରେଡି ହେଇକି ଆସିଲା। ତାକୁ ଜବରଦସ୍ତି ଟାଟା କରୁଛନ୍ତି, କିନ୍ତୁ ସେ କରା ହଉଛି, କିନ୍ତୁ ସେ କରୁନି। କାହିଁକି ନା ସେ ଗାଡିରେ ବସିଲେ ସମସ୍ତଙ୍କୁ ଭୁଲିଯାଏ। ବାହାରେ ତା ମଉସା, ମାଉସୀ ଆଉ ତାଙ୍କ ପୁଅ ସମସ୍ତେ ଟାଟା କରୁଛନ୍ତି, ସମସ୍ତେ ବାହାରକୁ ଛାଡିବାକୁ ଆସିଛନ୍ତି, କିନ୍ତୁ ଇଏ କାହାର ରେସ୍ପଣ୍ଡ ହିଁ କରୁନି। ତାକୁ କେବଳ ଘିଁରେ ବସେଇ ବୁଲିବାକୁ ଅଛି। ତାକୁ ନେଇକି ଯିବା ବର୍ତ୍ତମାନ ମେଡିକାଲ। ଦେହ ବହୁତ ହି ଖରାପ। 10 ଡେଜ୍ ହେଲା ତାର ଥିଲା। କଣ ମାନେ ତା ଛାତିରେ କଫ ଜମି ଯାଇଛି। ଯେହେତୁ ତାକୁ କଣ୍ଟିନ୍ୟୁ ଜ୍ୱର ବି ଆସୁଛି, ତ ସେ 2-3 ଟାଇମ୍ସ ବ୍ରହ୍ମପୁର ଆସିଲାଣି। ସକାଳ ମର୍ଣ୍ଣିଂ 9ଟା 10ଟା ହେଇଗଲାଣି, କିନ୍ତୁ ଡକ୍ଟର ଏତେ ଟାଇମ୍ ଯାଏଁ ଆସିନାହାନ୍ତି। ଏଠି ତାଙ୍କର ଫାର୍ମାସିଷ୍ଟ ଜଣେ ଥିଲେ, ପ୍ରାଇଭେଟ କ୍ଲିନିକ। ତ ହାତକୁ ଦେଖନ୍ତୁ କେତେ ଜୋରସେ କାଟିଛି ଆଉ ବ୍ୟାଣ୍ଡେଡ୍ ବି ଲଗାଇଛି, କିନ୍ତୁ ସେ ଖୋଲିକି କାଢି ଦଉଛି। ତାକୁ ପେନ୍, ମାନେ ଏତେ ଜୋରସେ କାଟିଛି, ତାକୁ ପେନ୍ ବି ବହୁତ ହଉଥିବ। ମୁହଁ ଶୁଖେଇ ଦେଇଛି। ତାର କଫ ଯୋଗୁ ମାନେ ତାକୁ ଜ୍ୱରଟା ଆସୁଛି। ତ ତାକୁ ନେବୁଲାଇଜର ମେସିନରେ ମେଡିସିନ ଦିଆ ହଉଛି। ନେବୁଲାଇଜର ମେସିନ, ତାକୁ ଦିଟା ଡୋଜ ଦିଆହବ, ସେ ଫାର୍ମାସିଷ୍ଟ କହିଲେ। ଗୋଟେ ଡୋଜ ନାହିଁ, ଗୋଟେ ଡୋଜ ଦିଆହବ, ଆଫ୍ଟର 20 ମିନିଟ୍ ଆଉ ଗୋଟେ ଡୋଜ ଦିଆହବ। ତା ବ୍ୟାଣ୍ଡେଡ ଟା ଫିଟା ହଉଛି ଦେଖୁଛି କେମିତି। ଭାଇ, ଏତେ ଜୋରସେ ସେ କାଟିଛି। ଛାଡ, ତାକୁ ମେସିନ ମେଡିସିନ ପାଇଁ ଲଗା ହେଇଗଲା। ସେ ବହୁତ ଆରାମସେ, ମୁଁ ଭାବିଲି ସେ ମାନେ କିଛି ତା ରିଆକ୍ସନ ରହିବ କି ସେଟା ଭିଡିକି କାଢିବ, କିନ୍ତୁ ନାଇଁ। ସେ ମୁହଁରେ ମାସ୍କ, ଆମେ ଯେମିତି ମାସ୍କ ପିନ୍ଧିକି ବୁଲୁଛେ, ସେ ଆରାମସେ ପିନ୍ଧିକି ବୁଲିଲା। ମେସିନ ଷ୍ଟାର୍ଟ ହେଇଗଲା। ମେଡିସିନ ଦେଖୁଛନ୍ତି ନା, ଏଟା ଲଙ୍ଗସକୁ ଯାଉଛି ନେବୁଲାଇଜର ମେସିନ ଦ୍ୱାରା। ଆର ରିଜଲ୍ଟ ବହୁତ ଫାଷ୍ଟ ଏବଂ ସେଥିପାଇଁ ଆମେ ଗୋଟେ ମେସିନ ବି ମୁଁ ଅର୍ଡର କରିଦେଇଛି ତା ପାଇଁ। ତାହେଲେ ମୁଁ କହିଲି ଆସେ, ତାର ମେଡିସିନ ତ ସରିଯାଇଛି। ତାକୁ ଧରିକି ଟିକେ ଖେଳିଲି। ତାକୁ ମାନେ କାର କି ମାନେ ସେ ପୁରା ପାଗଳ। ତାକୁ କାର କି ଦବ ମାନେ ସେ ପୁରା ବହୁତ ହି ଖୁସି। ମୋ ପାଖରୁ ପଳେଇଲା ତା ମାମା ପାଖକୁ। ଆମେ କହିଲୁ, ମୁଁ କହିଲି, ଚାଲେ, ତାକୁ ନେଇକି ଟିକେ ଖେଳିବା। ତ ଦେଖିଲେ ଏଠି ଗୋଟେ ଆକ୍ୱାରିୟମ ଥିଲା। ବହୁତ ହି ସୁନ୍ଦର ସୁନ୍ଦର ମାଛ ଗୁଡ଼ା ଥିଲା। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି ନା। ତାକୁ ବସେଇଲୁ। ମୁଁ କହିଲି, ଟିକେ ଖେଳେ। ଫିର୍ ବି ନାଇଁ, ତାର ଆକ୍ଚୁଆଲି ହାତଟା ପେନ୍ ହେଉଛି, ତ ସେ ସେଥିପାଇଁ ତାର ଟିକେ ମନ ଦୁଃଖ। ତାକୁ ଧରିକି ଗଲୁ। ଗଲା ପରେ ସେ ଯାଇକି ବସିଲା। ବସିକି ମୋ ଏମାନଙ୍କ ମା ପୁଅ ଦୁଇ ଜଣ ଯାକର ଫାଷ୍ଟ ନଜର ମୋ ୱାଚ୍, ମୋ ନ୍ୟୁ ୱାଚ୍ ଉପରେ। ତ ସେ ଫାଷ୍ଟ ନେଇକି ପିନ୍ଧିଲା। ୟାକୁ ମୁଁ ମୋ ଇଏ କାର୍ କି ନେଇଗଲା, ସେ ୱାଚ୍ ନେଇଗଲା। ଲାଷ୍ଟକୁ ଇଏ ୱାଚ୍ ଦେଖି ଦେଖି ମୋ କାର୍ କି ରିଟର୍ନ କରିଦେଲା। ତାକୁ ବର୍ତ୍ତମାନ ୱାଚ୍ ଦରକାର। ଆଉ ଇଏ ବି ଆମ ମହାଶୟ ତାକୁ ୱାଚ୍ ପିନ୍ଧେଇ ଦେଲେ। କହିଲେ ସେ ଆହୁରି ମୋତେ କହୁଛି, ମୁଁ ମାନେ ଛୁଆକୁ ୱାଚ୍ ବଢ଼ିଆ ହି ଦେଖାଯାଉଛି। ସେ ଖୁସି ହେଇଗଲା, ତୁ ୱାଚ୍ ଦେଇଦେ, ତାକୁ ଗିଫ୍ଟ କରିଦେ। ଏମିତି ବି ତା ହାତ କଟିଯାଇଛି ନା, ତ ଦେଇଦେ, ସେ ଖୁସି ହେଇଯିବ। ମୁଁ କହିଲି, ଗୋଟେ କାମ କରେ, କାର୍ କି ନେଇଯା, ମୋତେ ୱାଚ୍ ଦେଇଦେ। ତ ସେ ବହୁତ ହି ଚାଲାକ। ସେ ହସି ଦେଇକି ଦି ଦି ପଲା। ସେ ଭାବିଲା କାର୍ କି ନେଲେ ତ ସେ ନେଇଯିବ, ମୁଁ ୱାଚ୍ଟା ନେଇଯିବି ଯାଉଛି। ପୁଣି ତାର ଆଉ ଗୋଟେ ଡୋଜ୍ ଷ୍ଟାର୍ଟ ହେଇଗଲା ମେଡିସିନ। ମାନେ ମାନେ ସେଟା ଯୋଉ ପ୍ରେସର, ଗୋଟେ ପ୍ରେସର ତ ନାହିଁ, ଗୋଟେ ବାଷ୍ପ ହେଇକି ଗୋଟେ ଯାଏ ମେଡିସିନଟା, ମାନେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେଖାଏ। ଚାଲ, ବର୍ତ୍ତମାନ ପଳେଇବା। ମେଡିକାଲରେ କାମ ସରିଯାଇଛି। ତାକୁ ସୁ ପିନ୍ଧେଇକି ନେଲୁ। ତ ଦେଖିଲି ଫ୍ରଣ୍ଟରେ ଗୋଟେ ବହୁତ ହି ବଢ଼ିଆ ଛେନାପଣା ମିଳୁଛି। ମୁଁ ୱାନ୍ସ, ମାନେ ଆଗରୁ ବି ଥରେ ଆକୁ ମେଡିକାଲ ନେଇକି ଆସିଥିଲି, ଏଠି ଛେନାପଣା ପିଇଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ସେଥିପାଇଁ ଏମାନଙ୍କୁ ଧରିକି ଆସିଲି। ମୁଁ କହିଲି, ଆରେ ତମମାନେ ବି ଟେଷ୍ଟ କର। ଆକ୍ଚୁଆଲି କ୍ୱାଲିଟି ଭଲ ଅଛି ଆଉ ବହୁତ ହି ଅଧିକ କଞ୍ଚା ଛେନା ସେ ଭିତରେ ଥିଲା, ତ ପିଇବାକୁ ବହୁତ ହି ଭଲ ଲାଗିଲା। ତ ଆମମାନେ ସବୁ ଟ୍ରାଏ କଲୁ, ସେମାନେ ବି ପିଇଲେ। ସେମାନେ କହିଲେ ବହୁତ ହି ଭଲ ଅଛି। ତ ଆମ ଯିଏ ଦୋକାନ ଓନର ଅଛି, ସେ କହିଲେ, ଭାଇ, ଆମର ମାନେ ଦିଟା ଦୋକାନ, ମତେ ଦେଖିକି ସେ ମାନେ ସାଇଡ ଦୋକାନ ବି ଛେନାପଣା ମିଳେ, କିନ୍ତୁ ସେ ଇଏ କଲେ ଯେ ସେ କପି କରୁଛନ୍ତି। ଆମେ ଛାଡ, ଛେନାପଣା ତ ପିଇ ସାରିଲୁ, କିନ୍ତୁ ଗୋଟାକରେ ମନ ମାନେ ପୁରିଲାନି। ଆମେ କହିଲୁ, ଚାଲ ଆଉ ଗୋଟେ ଗୋଟେ ଚିଆ ସିଡ୍ସ ଆଉ ଲେମ୍ବୁ ପଣା ଗୋଟେ ଗୋଟେ ଅର୍ଡର କଲୁ, ପିଇଲୁ। ଭାଇ ଆମର କହିଲେ, ଆମର ଛେନାପଣା ବହୁତ ହି ଫେମସ୍, ବହୁତ ହି ଲୋକ ଆସନ୍ତି ଦୂରରୁ, ଆସିକି ଆମର ଛେନାପଣା ଟ୍ରାଏ କରନ୍ତି। ମୁଁ ଆକ୍ଚୁଆଲି କହୁଛି, ଯିଏ ବି ପିଇନାହାନ୍ତି, ମାନେ କେବେ ଯାଇନାହାନ୍ତି, ଆମର ଏଇଟା ନୂଆ ବସଷ୍ଟାଣ୍ଡ ଟିକେ ପୂର୍ବରୁ ପଡୁଛି, ଯାଇକି ଟ୍ରାଏ କରନ୍ତୁ। ଆମେ ତାପରେ ବାହାରି ଗଲୁ ଏନ୍ଏଚ୍। ବାଟରେ ଦେଖିଲା ଇଏ ଆମର ପୂଜା ମହାଶୟ ଦେଖିଲେ ଶୁଖୁଆ। ଆକୁ ଆର ମାନେ ଇଏ ଗୋଟେ ଅଲଗା ଛୁଆ, ଯାହାକୁ ଶୁଖୁଆର ବାସ୍ନା ତାକୁ ବହୁତ ହି ଭଲ ଲାଗେ। ତ ସେ ଶୁଖୁଆଟା ଦେଖିକି ଆଉ କଣ୍ଟ୍ରୋଲ କିଣି କହିଲା, "ଭାଇ, ଗାଡି ରଖେ।" ତ ସେମାନେ ଅକ୍ଷୟ ତାର ଗଲେ ଶୁଖୁଆ କିଣିବାକୁ, ଆମେ ଦି ଜଣ ମାମୁଁ ମନଜା ବସିକି ଗେଲ ହଉଛୁ। ଦେଖୁଛନ୍ତି, ଆକ୍ଚୁଆଲି ଏଇଟା ଶୁଖୁଆ ହାଟ ନାହିଁ, କିନ୍ତୁ ସବୁବେଳେ ମିଳେ। ସଟରଡେ ସଣ୍ଡେ ଟିକେ ଅଧିକ ମିଳେ। ଦେଖନ୍ତୁ, ହାତ ପୁଣି ସେ ଗୋଟେ କୋଉଥିରେ ବଜେଇ ଦେଲା, ବହୁତ ହି ଅଧିକ ବ୍ଲିଡିଂ ହେଇଛି। କେତେ ବ୍ଲିଡିଂ ଦେଖୁଛନ୍ତି ନା? ମୋ ପାଖରେ ଖେଳୁଥିଲା, ସାୟଦ ସିଟରେ କୋଉଠି ବଜେଇ ଦେଇଛି। ବ୍ଲଡ ମାନେ ଖାଲି ତା ହାତ ପ୍ୟାଣ୍ଟ ବ୍ଲଡ ନାହିଁ, ମୋ ସିଟ୍ ଗୁଡା ମତେ ବ୍ଲଡ ଲାଗିଛି। ମୁଁ ମାନେ ଏତେ ଜୋର ସେ ତାର ଖଣ୍ଡିଆ ହେଇଛି। ତାହେଲେ ସେଠୁ ଆମେ ବାହାରି ପଡିଲୁ। ଆମ ଝିଅ କାରରେ ଖୋଜୁ ଖୋଜୁ ବାହାରିଲା ନେଲ୍ ପଲିସ୍। ନେଲ୍ ପଲିସ୍ କହିଲା, "ଭାଇ, ନେଲ୍ ପଲିସ୍ କାହାର?" ଦେନ୍ ଦେଖିଲା କ୍ଲିପ୍, କହିଲା, "ଭାଇ, କ୍ଲିପ୍ ପୁଣି କାହାର?" ଆରେ ମୁଁ କହିଲି, "ଆରେ ମୁଁ ଜାଣିନି ସେଗୁଡା କିଏ ରଖିଛି।" କିନ୍ତୁ ଦେଖିଲା ବେଳକୁ ଆମ ଭଉଣୀ ଭବାନୀ, ସେ ଗାଡିରେ ଯାଇଥିଲା, ତ ସେ ମିଷ୍ଟେକ୍ ଛାଡି ଦେଇଛି। ପୁଣି ଆଉ ମୁଁ ଫୋନ କରି ପଚାରିଲି, ସେ କହିଲା, "ହଁ ଭାଇ, ମୋର।" ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଛେ ଘାଟି। ଆଉ ଘାଟିରେ, ଘାଟି ଉପରୁ, କେଶପୁର ଘାଟି ଉପରୁ ଭାଇ ଚିଲିକା ଭ୍ୟୁ ନିଆରା। ମାନେ ମୁଁ ମୋ ଫୋନରେ ଗୋଟେ 10-15ଟା ଭିଡିଓ ଥିବ ଖାଲି। ମାନେ ମୁଁ ଯେତେବେଳେ ବି କଲେଜ ଯାଇକି କିଛି ବି, ତ ମତେ ଭଲ ଲାଗେ, ମୁଁ ଭିଡିଓ ଗୋଟେ ଗୋଟେ କରିକି ରଖିଥାଏ। ଜଲ୍ଦି ସେ ଆମେ ପଳେଇବା ଘରକୁ। ଘରକୁ ଆସିକି ସମସ୍ତେ ଗାଡି ଓହ୍ଲେଇ ପଡିଲେ, କିନ୍ତୁ ଏ ମହାଶୟ ଗାଡି ଓହ୍ଲେଇବା ପାଇଁ ନାରାଜ। କହିଲେ ପାଖରେ ବସିବେ। ମୁଁ କହିଲି, ବସିବ ମିନ୍ସ ମତେ କିସ୍ କର। ଇଏ କିସ୍ କଣ୍ଟିନ୍ୟୁ କରୁ, ଆମର ଭିଡିଓ ଏଣ୍ଡ କରିବା। Thank you for watching. ଆଉ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।